ଓ ଘର ମଣିଷ ଆନ୍ତେ କ'ଣ ମାଉସୀ ଘର ବୁଲା ସରିଲା ନା ଆଉ ଅଛି? ତାହେଲେ ଆଜି ଫେରୁଛ ନାଇଁ କି? ଆଚ୍ଛା କହିଲ, ତମକୁ କ'ଣ ଏ ବର୍ଷ ସାରା ଆଉ କେଉଁ ଦିନ ମିଳେନି? ଏଇ ବର୍ଷା ଦିନଟା ହିଁ ମିଳେ। ଦେଖୁଛଟି ତମ ଅପେକ୍ଷାରେ କେମିତି ତମ ବଡ଼ଦାଣ୍ଡଟା ଭକ୍ତଙ୍କର ଲୁହରେ ପୁରା ଭିଜିଗଲାଣି। ସେପଟେ କିଏ ବୁଝିବ ଭକ୍ତଙ୍କ କଥା? ହଁ, ତମେ ଭକ୍ତଙ୍କ କଥା କ'ଣ ବୁଝିବ କିଅ? ସେପଟେ ତ ଲକ୍ଷ୍ମୀ ମାଆଙ୍କ କଥା ବୁଝିଲାନି ଯେ ସେ ସେପଟେ ରାଗରେ ଦାନ୍ତ ଚାଉଳ ଚୋବେଇଛନ୍ତି। ହଁ, ଏବେ କ'ଣ ତମେ ସହଜରେ ବାହୁଡ଼ିବ? ତମକୁ ବା ମାଉସୀ ମାଆଙ୍କ ତାଳପୋଡ଼ ପିଠାର ବାସ୍ନା ଟାଣି ନେଉଥିବ। ହଉ, ଯାହା କରୁଛ କର ପଛେ ଲକ୍ଷ୍ମୀ ମାଆଙ୍କ ପାଇଁ ରସଗୋଲା ନେଇକି ଆସିଥିବ, ବୁଝିଲ? ନହେଲେ କ'ଣ ହବ ଜାଣିଛ ତ? ହଉ ଶୁଣ, ଏଇ ଭକ୍ତମାନଙ୍କର କଥା ବି ବୁଝିବ।